ଦିନ ପାଖରେ କରାଇବେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶିଶୁକୁ ମା କ୍ଷୀର ହିଁ ଦେବେ। ହଁ ଡକ୍ଟର, ଆପଣଙ୍କ ଋଣ ଆମେ ଜୀବନରେ ଏବେ ସୁଝି ପାରିବୁନି। ଆରେ ହଁ, ପିଲାଟି ଯେମିତି ଗୁଲୁଗୁଲିଆ ହେଇଛି ନା, ଦେଖିଲେ ମନ ତାଠାରୁ ଲାଖି ରହୁଛି। ଆଜିଠାରୁ ଏଇ ହସୁଗୁରି ଝିଅଟିର ନାଁ ମୁଁ ଦେଲି ଖୁସି। ଖୁସି? ବାଃ, କି ସୁନ୍ଦର ନା। ଖୁସି। ହଉ ଠିକ ଅଛି, ଏବେ ମୁଁ ଆସୁଛି। खुशी रमा खुशी खुशी रमा Papa mama, pani, chibota, kakura, chibota, mama.